ଆସନ୍ତୁ ଜାଣିବା ପ୍ରାଣ ପ୍ରତିଷ୍ଠା ଦିନ ଶ୍ରୀ ରାମ ଲାଲାଙ୍କୁ ଘରେ କିପରି କରିବେ ପୂଜା। ତେବେ ସୋମବାର ଅର୍ଥାତ୍ 22 ଜାନୁଆରୀ ଦିନ ରାମ ଲାଲାଙ୍କ ଅଯୋଧ୍ୟାରେ ତିଆରି ହୋଇଥିବା ଭବ୍ୟ ରାମ ମନ୍ଦିରରେ ବିରାଜମାନ ହେବେ। ଏହି ଅବସରରେ ସମସ୍ତେ ଅଯୋଧ୍ୟାକୁ ଯାଇ ଆୟୋଜନରେ ସାମିଲ ହେବା ସମ୍ଭବପର ନୁହେଁ। ତେଣୁ ଏହି ସମୟରେ ଘରେ ରାମ ଲାଲାଙ୍କୁ ଘରେ ପୂଜା କରିପାରିବେ। ତେଣୁ ପ୍ରତ୍ୟେକ ରାମ ଭକ୍ତ ରାମଙ୍କୁ ଘରେ ପୂଜା କରିବା ଆବଶ୍ୟକ। ତେବେ ଆସନ୍ତୁ ଜାଣିବା ଘରେ ପ୍ରଭୁ ରାମଙ୍କୁ କିପରି ପୂଜା କରିବେ ଓ ଏହାର ନିୟମ। ଯଦି ଆପଣଙ୍କ ଘରେ 22 ଜାନୁଆରୀ ସୋମବାର ଦିନ ଭଗବାନ ରାମଙ୍କୁ ପୂଜା କରି କୃପା ଅର୍ଜନ କରିବାକୁ ଚାହୁଁଛନ୍ତି, ତେବେ ରାମଙ୍କ ଫଟୋକୁ ହଳଦିଆ କପଡ଼ାରେ ଗୁଡ଼ାଇ ରଖନ୍ତୁ। ଏହାପରେ ଚନ୍ଦନ, ଅକ୍ଷତ, ଫୁଲ ରାମଲାଲାଙ୍କୁ ଅର୍ପଣ କରନ୍ତୁ। ରାମଙ୍କ ଫଟୋ ବା ମୂର୍ତ୍ତି ପାଖେ ଆପଣଙ୍କ ସର୍ବପ୍ରଥମେ କ୍ଷୀର, ଦହି, ଘିଅ, ଗଙ୍ଗାଜଳ ଏବଂ ମହୁର ଭୋଗ ଲଗାନ୍ତୁ। ରାମଙ୍କ ପାଖରେ କ୍ଷୀରି ଭୋଗ ଅବଶ୍ୟ ଲଗାନ୍ତୁ। ଆପଣ ରାମଙ୍କ ପାଖରେ ଘିଅ ଦୀପ ଜଳାନ୍ତୁ। ରାମ ଜନ୍ମ ସ୍ତୁତି ପଢ଼ି ଭଗବାନ ରାମଙ୍କ ପୂଜା କରନ୍ତୁ। ଏହାପରେ ପ୍ରଭୁ ଶ୍ରୀରାମଙ୍କ ଆରତି କରନ୍ତୁ। ଶ୍ରୀରାମଙ୍କ ଜନ୍ମ ସ୍ତୁତି ଭୟ ପ୍ରକଟ କୃପାଳା ଦୀନ ଦୟାଳା କୌଶଲ୍ୟା ହିରକାରୀ ହରକ୍ଷତେ ମହତାରୀ ମୁନି ମନୋହାରୀ ଅଦ୍ଭୁତ ରୂପ ବିଚାରୀର ପାଠ କରନ୍ତୁ। ପ୍ରାଣ ପ୍ରତିଷ୍ଠା ଦିନ ଆପଣ ତୁଳସୀର 108 ବିଶିଷ୍ଟ ମାଳାକୁ ଅଭିଜିତ ମୁହୂର୍ତ୍ତରେ ସୀତାରାମ ମାନ 11 ଥର ଜପ କରନ୍ତୁ। ପ୍ରକୃତରେ ରାମଙ୍କ ଜନ୍ମ ଅଭିଜିତ ମୁହୂର୍ତ୍ତରେ ହୋଇଥିଲା, ତେଣୁ ଏହି ମୁହୂର୍ତ୍ତରେ ତାଙ୍କର ପୂଜା କଲେ ଶୁଭ ଫଳ ମିଳିଥାଏ। ଏପରି କରିବା ଭଗବାନ ରାମ ଆପଣଙ୍କ ଉପରେ ସର୍ବଦା କୃପା ଦୃଷ୍ଟି ରଖିଥାନ୍ତି। ରାମଙ୍କ ପ୍ରାଣ ପ୍ରତିଷ୍ଠାର ମୁହୂର୍ତ୍ତ ମଧ୍ୟାହ୍ନ 12ଟା 29 ମିନିଟ୍ 8 ସେକେଣ୍ଡରୁ 12ଟା 30 ମିନିଟ୍ 32 ସେକେଣ୍ଡ ପର୍ଯ୍ୟନ୍ତ ରହିଛି। ଧାର୍ମିକ ମାନ୍ୟତା ଅନୁସାରେ ଘରେ ଅଭିଜିତ ମୁହୂର୍ତ୍ତ ବିଧିରେ ପୂଜା କରିବା ଦ୍ୱାରା ଭଗବାନ ରାମ, ସୀତାଙ୍କ ସହ ପ୍ରଭୁ ହନୁମାନଙ୍କର ମଧ୍ୟ ଆଶୀର୍ବାଦ ମିଳିଥାଏ। ଏପରି କରିବା ଦ୍ୱାରା ଘରେ ପରିବାରରେ ସୁଖ ସମୃଦ୍ଧି ବଢ଼ିଥାଏ। ଆଗକୁ ମଧ୍ୟ ଏହିପରି ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଲାଇକ୍ କରନ୍ତୁ।